चिंता बढ़ाई कोरोना एवं जोभली भाव में कोरोना स्थिति बढ़ी चली बिगिड़ी चली कहपर ताक नहीं चिंता व्यक्त कर राज्य सरकार केन्द्र सरकार समस्ते किंतु कटकणा समस्त ये कटकणा मानवा को पड़ सबुठ बड़ कथा द्वितीय लहर आसवापर संक्रमित संख्या बढ़ुची एभली एक क्षेत्र में अनेक अव्यवस्था आसूक अभाव आसूम प्रत्येक दिन पुला पुला अभियोग सामना को आसूची ए क्षेत्र में परस्पर को सहयोग करिबा समवेदना जनाइबा एवं कोरोना लड़ाई रे योद्धा मानको सहायता करिबा वर्तमान रो सबुठ बड़ आह्वान आज अपडेट कौन कौन नजर पकेबा राज्य रे आज 8,681 कोरोना संक्रमित चिन्हट होईचंती संख्या पुणि थरे 8,000 अतिक्रांत करिछि गतकाली ए संख्या थिला 6,998 माने पाखापाखी 7,000 किंतु आज 8,000 अतिक्रांत कर 8,681 कोरोना संक्रमित चिन्हट पुणि थरे खोर्धा जिलार सर्वाधिक 1408 पॉजिटिव चिन्हट होती सुंदरगढ़ 745 कटकु 570 पुरी 514 आक्रांत चिन्हट होती राज्य में मोट आक्रांत संख्या 4,44,194 को वृद्धि पाई तेरे 22 जिले में 3 अंक उपर संक्रमण रही से भाव में 4 जिले में संक्रमितों संख्या 50 उपर रही 29 दिन में 1,03,178 संक्रमित चिन्हट होती एसत राज्य में पुणी 14 मुंड नहीं महामारी एवं कोरोना काल में जो जो नियम आपन को कहुची जो जो गाइडलाइन आपन को कहुची दयाकर मानतु सचेतन रुहतु निजे सुरक्षित रहा सहित पर लोक सुरक्षित भाव में रखु एवं परस्पर को सहयोग सहायता समवेदना सहानुभूतिर हाथ बढ़ातु ए बाबद अधिक आलोचना करवा विभिन्न जगह आम रिपोर्टर रही राज्य स्टाटस कौन कौन प्रथम सुशांत पाक जा भुवनेश्वर आम रिपोर्टर सुशांत अच्छा सुशांत कौन अपडेट स्मृतिलग्ना आप जो कथा कहते राज्य में आज कोरोना पॉजिटिव कोरोना आक्रांत संख्या देखा 8,000 ऊर्ध रही 8,681 जो रही कोरोना पॉजिटिव आज चिन्हट होती सहित विशेष भाव आप देखुए सर्वाधिक रोचे खोर्धा जिलूर आप देखिए खोर्धा जिलूर मैं 900 ऊर्ध कोरोना पॉजिट चिन्हट होते पूर्व दिन देखिए खोर्धु 1800 अधिक कोरोना पॉजिट होते हीपरी आज जदि लक्ष्य करेंगे पाखापाखि 1400 कोरोना पॉजिट चिन्हट होती आ सब बड़ गुरुत्वपूर्ण कथा हूँ जो कोरोन मृत्यु संख्या दिनक दिन बढ़िवार लगी पूर्व दिन जदि देखिए पूर्व दिन कोरोना कोरोन मृत्यु संख्या राज्य में 12 थिला बेले आज भी रही 14 अर्थात दुईजर अधिक मुंड नहीं कोरोना सहित राज्य तमाम अनेक जिला देखा पखापाखि 22 जिलूर ऊर्ध मानने 100 ऊर्ध कोरोना आक्रांत संख्या रही है सबुठ बड़ गुरुत्वपूर्ण कथ रही विशेष भाव ट्विन सिटी कथ पूर्व आप जानते हैं स्वास्थ्य विभाग पक्ष ट्विन सिटी जब गोष्ठी संक्रमण न हुए सेगुड़िक विशेष भाव लोक मैंने सचेतन हूँ से विषय में बीएमसी कर्मचारी मैंने बीडीए कर्मचारी मैंने अनेक कार्यानुष्ठान ग्रहण करुँचा सहायता प्रदान कमिश्नरेट पुलिस काली डमणा हाट कहवा कि अन्य जो सब रही पलाशुणी हाट और अन्न्य स्थान मानक पुलिस अचानक भाव रेड करते जितेबाला रेड करते से समय जो रही कोरोनार नियम विशेष भाव मास्क पिंधा और सामाजिक दूरता रक्षा करवा जो ग्राहक मैंने दोकानी मैंने हाट को आसने भितर सामाजिक दूरता रक्षा करते सठिक भाव मास्क पिंधुन तेणु सेगुड़िक सिल करमती भुवनेश्वर आहरी अनेक स्थान जोटी सब जनबहु स्थान रही सेगुड़ी वर्तमान बीएमसी पक्षर और बीडीए पक्षर तथा कमिशनरेट पुलिस पक्षर अचानक भाव से चढ़ाव करदी कि त्रुटि विच्युति परिलक्षित होउछि सेगुडिक विरुद्ध में कार्यानुष्ठान ग्रहण कर आगामी दिन में कार्यानुष्ठान ग्रहण कार्यानुष्ठान ग्रहण करने को पड़ो जो मैंने अमान्य अच्छा सामान को सबार्ड करने को पड़ो कि आईन हिसाब से कार्यानुष्ठान ग्रहण करने को पड़ो आईन को हाथ को ना आद ठीक नुह एभली परिस्थिति रे किभली कोरोना नियंत्रण रे रहिबो किभली भाव रे लोक माने सचेतन रहिबे बारंबार लोकों को सचेतन करिबा ता सहित सेवा जोगेबा क्षेत्र रे जथेष्ट तत्परता जथेष्ट आंतरिकतार आवश्यकता अछि कारण लोक माने वर्तमान मेंटली बहुत वीक हो पड़िछंती मानसिक भाव रे बहुत दुर्बल हो पड़िछंती पैनिक होउछंती एवं जेतेबेले निजर प्रियजन जो माने रहिछंती सेमानंकु हराउछंती सेमाने दुखरे भांगी पड़ुछंती एवं ए स्थितिरु ओहरिबा पई गोटिए विकल्प जे समस्ते मास्क परिधान करिबा सामाजिक दूरता बजाय रखिबा डाक्टर जेभळी भाबरे परामर्श दउछंती डाक्टरनको परामर्श हिसाब रे ही काम करिबा
ଏ ବାବଦରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱର ରିପୋର୍ଟର ପ୍ରକାଶ ବର୍ତ୍ତମାନ ସମୟରେ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବାଲେଶ୍ୱର ସ୍ଥିତି କ'ଣ ରହୁଛି? ଦେଖନ୍ତୁ ସ୍ମୃତିଲଗ୍ନ, ଆମେ କିଛି ଦିନ ପୂର୍ବରୁ ଯେଉଁ ଆକଳନ କରିଥିଲେ, ଯେଉଁଭଳି ଭାବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯେତେବେଳେ 7000 ଛୁଇଁବାକୁ ଥିଲା ଏବଂ ସେତେବେଳେ ମଧ୍ୟ ଆଲୋଚନା ହେଉଥିଲା କାହିଁ ସଂକ୍ରମଣକୁ କେଉଁଭଳିଆ ରୋକିବା ହୋଇପାରିବ, ଆଜି 8000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଭାବେ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ ମାନେ ଏ ଯେଉଁ ଆକ୍ରାନ୍ତ କେଉଁଭଳି ରୋକାଯାଇପାରିବ ଆକ୍ରାନ୍ତକୁ, ଏବଂ କଣ୍ଟାକ୍ଟ ଟ୍ରେସିଂ ଉପରେ ସବୁଠୁ ଗୁରୁତ୍ୱ ଦିଆହେଇଛି ବାଲେଶ୍ୱର ଜିଲ୍ଲାରେ ଆମେ ଯଦି କହିବା। ଆଉ ତା ସହିତ ଯେଉଁ ଲୋକମାନେ ଅମାନିଆ ହେଉଛନ୍ତି ତାଙ୍କ ଉପରେ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ କଡ଼ାକଡ଼ି ସେମାନଙ୍କୁ ମୋଟା ଆଙ୍କର ଜୋରିମାନା ମଧ୍ୟ ଆଦାୟ କରାଯାଉଛି, ତା ସହ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏ ହେଉଛି ସ୍ମୃତିଲଗ୍ନ, ଯେଉଁଠି ଭ୍ୟାକ୍ସିନେସନ୍ ସାଇଟ୍, ଯେଉଁମାନେ କି 45 ବର୍ଷରୁ ଉର୍ଦ୍ଧ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଥିଲେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ, ଏ ହେଉଛି ଭ୍ୟାକ୍ସିନେସନ୍ ସାଇଟ୍ ଯେଉଁଠିକି ଆପଣ ଦେଖନ୍ତୁ ସେମାନଙ୍କୁ କିଭଳି ସୁସ୍ଥ ଭାବେ ରହିପାରିବେ ଏବଂ ଭ୍ୟାକ୍ସିନେସନ୍ ଠିକ୍ସେ ନେଇପାରିବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର, ତ ସେଥିପାଇଁ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାଖାପାଖି ମେଡ଼ିକାଲର ଯେଉଁ ମୁଖ୍ୟ ପ୍ରବେଶ ପଥ ଅଛି ସେ ଜାଗାରେ, ଯେଉଁ ଜାଗାରେ ଭ୍ୟାକ୍ସିନେସନ୍ ସାଇଟ୍ ଅଛି ସେ ଜାଗାକୁ ସିଲ୍ କରାଯାଇଛି। ଯେଉଁମାନେ ବୟସ୍କ ବ୍ୟକ୍ତି ଆସୁଛନ୍ତି ସେମାନଙ୍କୁ ଠିକ୍ ତନଖି କରାଯାଉଛି ଏବଂ ସେମାନଙ୍କର କାଗଜପତ୍ର ଦେଖି ସେମାନଙ୍କୁ ଜଣ ଜଣ କରି ଭିତରକୁ ଛଡ଼ାଯାଉଛି, ଯିଏକି ଭ୍ୟାକ୍ସିନ୍ ନେବା ପାଇଁ ଠିକ୍ ତା ସାଇଡ଼ରେ ରହିଛି। ଇଏ ହେଉଛି ଯେଉଁ କୋଭିଡ୍ ଆସିଲା ସେତେବେଳେ ଲୋକମାନେ ଏ ପ୍ରତିକ୍ରିୟା ମଧ୍ୟ ଦେଲେ ଯେ ଭ୍ୟାକ୍ସିନ୍ ନେଲେ ବି ଆମେ ସଂକ୍ରମିତ ହେଉଛୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷଜ୍ଞମାନେ, ଡାକ୍ତରମାନେ ଏବଂ ଯେଉଁ କର୍ତ୍ତୃପକ୍ଷ ରହିଥିଲେ ସେମାନେ ସ୍ପଷ୍ଟ କଲେ ଯେ ଭ୍ୟାକ୍ସିନ୍ ନେବା ପରେ ବି ଆପଣ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ଜୀବନ ପ୍ରତି ଯେଉଁ ବିପଦ ରହିଛି, ଯେଉଁ ଭୟାବହତା କଥା କୁହାଯାଉଛି, ଆପଣ ଆଉଟ୍ ଅଫ୍ ଡେଞ୍ଜର ରହିବେ ବା ମୃତ୍ୟୁର ଭୟ ଆପଣଙ୍କୁ ରହିବ ନାହିଁ କାରଣ ଆପଣ ଭ୍ୟାକ୍ସିନ୍ ନେଇଛନ୍ତି। ବର୍ତ୍ତମାନ ଏ କଥା ଲୋକଙ୍କ ଭିତରେ କେତେ ମାତ୍ରାରେ ଭର୍ତ୍ତି ହୋଇଛି, କେତେ ମାତ୍ରାରେ ସେମାନେ ବୁଝିଛନ୍ତି ବୋଲି ଆପଣ ଅନୁଭବ କରନ୍ତି? କିଛିଟା ପ୍ରତିକ୍ରିୟା ଚାହିଁବି ସିଧାସଳଖ ଭାବରେ ଲୋକଙ୍କ ଠାରୁ। ନିଶ୍ଚିତ ଭାବେ ସ୍ମୃତିଲଗ୍ନ, ଆମେ ମଧ୍ୟ ନବା ଲୋକମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଯେଉଁ କଥା ନେଇକି ଡକ୍ଟରମାନେ କହିଲେ ଯେ ଭ୍ୟାକ୍ସିନେସନ୍ ନେଲେ ଆପଣମାନେ ସୁରକ୍ଷିତ ନିଅନ୍ତି କିନ୍ତୁ ଆପଣ ଜୀବନ ବଞ୍ଚା ଯାଇପାରିବ, ଅଛନ୍ତି ଜଣେ ବୟସ୍କ ବ୍ୟକ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଭ୍ୟାକ୍ସିନେସନ୍ ନେଇଛନ୍ତି? ପ୍ରଥମ ଭ୍ୟାକ୍ସିନେସନ୍ ପୂର୍ବରୁ ମାନେ ଆସିଲା ଯେତେବେଳେ ଡକ୍ଟର ବି ମଧ୍ୟ କହିଲେ କି ଭ୍ୟାକ୍ସିନେସନ୍ ନେଲେ ଯେ କରୋନା ହେବନି ତାହା ନୁହେଁ କିନ୍ତୁ ଆପଣ ସୁରକ୍ଷିତ ରହିପାରିବେ, ଏ କଥାକୁ କେତେ କେଉଁ ବିଷୟରେ ଭ୍ୟାକ୍ସିନେସନ୍ ନେଲେ ଆପଣ ତ କେତେ ସୁରକ୍ଷିତ ମନେଛନ୍ତି ଆଉ କ'ଣ କହିବେ? ନିଜକୁ ସେଫ୍ ମନେ କରୁଛୁ ଆଉ। ଫାଷ୍ଟ ଡୋଜ୍ ନେଇସାରିଛି, ଆଜି ସେକେଣ୍ଡ ଡୋଜ୍ ନେବି, ନମ୍ବରିଂ ହେଇଛି। ଭ୍ୟାକ୍ସିନେସନ୍ ନେବା ଦରକାର, ହଁ ନିହାତି, ସେଫ୍ଟି ପାଇଁ, ଲାଇଫ୍ ସେଫ୍। ସ୍ମୃତିଲଗ୍ନ ଯେଉଁଟା କହୁଥିଲେ ଯେ କି ଭ୍ୟାକ୍ସିନେସନ୍ ଯେଉଁ ନେଉଛନ୍ତି, ଆହୁରି ମଧ୍ୟ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଭ୍ୟାକ୍ସିନେସନ୍ ଦେବା ଷ୍ଟାର୍ଟ ହେଲା ସେତେବେଳେ ଡକ୍ଟରମାନେ ବି ପରାମର୍ଶ ଦେଲେ କି ବହୁତ ଲୋକ କହିଲେ ଯେ କି ଭ୍ୟାକ୍ସିନେସନ୍ ନେଲେ ଆମେମାନେ ଯେ କରୋନା ହେବନି ତାହା ନୁହେଁ କିନ୍ତୁ ଭ୍ୟାକ୍ସିନେସନ୍ ନେଲେ ନିଜର ଜୀବନ ବଞ୍ଚା ଯାଇପାରିବ, ଏ କଥା କେମିତି? ନାଇଁ ଦେଖନ୍ତୁ, ଯେତେ ଭ୍ୟାକ୍ସିନ୍ ନେଲେ ବି ସୁଦ୍ଧା ଆମକୁ ସତର୍କ ରହିବାକୁ ପଡ଼ିବ, ମାସ୍କ ପିନ୍ଧିବା, ସାନିଟାଇଜର୍ ରହିବା, ଯେମିତି ପୂର୍ବ ଅବସ୍ଥା ଥିଲା ସେମିତି କରିବାକୁ ପଡ଼ିବ। ଆମେ ଯେ ଭ୍ୟାକ୍ସିନ୍ ନେଇକି ମନ ଇଚ୍ଛା ବୁଲିବା ମାନେ ଭାବିବାନି ଯେ ଆମେ କ୍ୟୁର ହେଇଗଲେ, ଭ୍ୟାକ୍ସିନ୍ ସହିତ ଏଇଟା ଗୋଟେ ପ୍ରିଭେଣ୍ଟିଭ ଆମେ ନେଲେ ତା ସୁଦ୍ଧା ବି ଆମେ ସତର୍କ ରହିବାକୁ ପଡ଼ିବ। ଦେଖିଲେ ଭ୍ୟାକ୍ସିନେସନ୍ ନେଲେ ଯେ କରୋନା ହେବନି ସେ କଥାକୁ ଲୋକମାନେ ବୁଝିଛନ୍ତି ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଭ୍ୟାକ୍ସିନେସନ୍ ନେଉଛନ୍ତି। ଓକେ, ପ୍ରକାଶ ମତେ କୁହନ୍ତୁ, ବାଲେଶ୍ୱରରେ ସାନିଟାଇଜେସନକୁ କେତେ ଗୁରୁତ୍ୱ ଦିଆଯାଉଛି? ଯେଉଁ ଜାଗାରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ବା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ବିଶୋଧନକୁ କେତେ ମାତ୍ରାରେ ସେଠାରେ ଗୁରୁତ୍ୱ ଦିଆଯାଉଥିବା ଆପଣ ଦେଖିବାକୁ ପାଆନ୍ତି? ନିଶ୍ଚିତ ଭାବେ ସ୍ମୃତିଲଗ୍ନ, ଦେଖନ୍ତୁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ଭ୍ୟାକ୍ସିନେସନ୍ ସାଇଟ୍ ଆପଣ ଦେଖୁଛନ୍ତି, ଯେ ସାନିଟାଇଜିଂ କରୁଛନ୍ତି ବା ସାନିଟାଇଜର ଦାୟିତ୍ୱ ନେଇଛନ୍ତି ସେମାନେ, ଦେଖନ୍ତୁ ପ୍ରତ୍ୟେକ ଜାଗାକୁ ସେମାନେ, ମେଡ଼ିକାଲର ପ୍ରତ୍ୟେକ ଜାଗାକୁ ମାନେ ବୁଲି ବୁଲି ସେମାନେ ସାନିଟାଇଜ୍ କରୁଛନ୍ତି ଏବଂ ତାହା ସହ ଲୋକମାନଙ୍କୁ ମଧ୍ୟ କହୁଛନ୍ତି ଯେ କି କେଉଁଭଳି ଭାବେ ଆମେ ଯଦି ସ୍ୱଚ୍ଛ ରଖିପାରିବା, ପ୍ରତ୍ୟେକ ଜାଗାକୁ ସାନିଟାଇଜିଂ କରିପାରିବା, ସଂକ୍ରମିତ ବେଶୀ ହେବ ନାହିଁ। ତ ସେଥିଲାଗି ଜିଲ୍ଲା ଯେଉଁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଆପଣ ଦେଖୁଥିବେ ସମସ୍ତ, ତା ସହିତ ଯିଏ ସାନିଟାଇଜ୍ କରୁଛନ୍ତି ସେ ମଧ୍ୟ କହୁଛନ୍ତି ଯେ ଆପଣମାନେ ଦୂରେଇ ଦୂରେ ବସନ୍ତୁ ବା ରୁହନ୍ତୁ, ପାଖାପାଖି ବସନ୍ତୁ ନାହିଁ, ପ୍ରତ୍ୟେକ ଜାଗାକୁ ସେମାନେ ସାନିଟାଇଜିଂ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ସାନିଟାଇଜେସନ୍ କାର୍ଯ୍ୟକ୍ରମକୁ ସେମାନେ ମେଡ଼ିକାଲ କର୍ତ୍ତୃପକ୍ଷ ଗୁରୁତ୍ୱର ସହ ନେବା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ଯେଉଁ ଜନଗହଳିପୂର୍ଣ୍ଣ ଜାଗା ଅଛି ସେଗୁଡ଼ିକ ମଧ୍ୟ ସାନିଟାଇଜ୍ କରାହେଉଛି ପ୍ରତ୍ୟେକ ଦିନ ଏବଂ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ତା ସହିତ ସଚେତନ କରାଯାଉଛି। କିନ୍ତୁ ଆମେ ଯଦି କହିବା ବାଲେଶ୍ୱର ଜିଲ୍ଲାର ରିପୋର୍ଟର ବିଶ୍ୱଜିତ ବର୍ତ୍ତମାନ ସମୟରେ ମୋ ସହିତ ଯୋଡ଼ି ହୋଇଛନ୍ତି, ବିଶ୍ୱଜିତ କଟକରେ କିଭଳି ଦେଖନ୍ତି ଲୋକଙ୍କ ସଚେତନତା, ପ୍ରଶାସନର ତତ୍ପରତା ଏବଂ ସାନିଟାଇଜେସନର ପ୍ରକ୍ରିୟାକୁ ସହରରେ କେତେ ମାତ୍ରାରେ ଦିଆଯାଉଛି ଗୁରୁତ୍ୱ?
ସ୍ଥିତି ଲଗ୍ନା ସବୁ କଥା କହିବା ପୂର୍ବରୁ ଗୋଟେ ବଡ କଥା ହଉଛି, ଆଜି ଯୋଉ ନିଷ୍ପତ୍ତି କାଲି ରାତିରୁ ଯୋଉ ନିଆଯାଉଛି ସେ ଟିଏମ୍ସି ଏବଂ ବ୍ୟବସାୟ ସଂଘର ବୈଠକ ବସିଲା, କାଲି ନିଷ୍ପତ୍ତି ନିଆଯାଇଛି ଆସନ୍ତା 3 ତାରିଖ ଠାରୁ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ରହିଛି 2 ସପ୍ତାହ ବନ୍ଦ କରିଦିଆଯାଉଛି, ଯେହେତୁ କୋଭିଡ ସଂକ୍ରମଣ ଧୀରେ ଧୀରେ କଟକ ସହରରେ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟି ବ୍ୟବସାୟ ସଂଘ ଏବଂ ଟିଏମ୍ସି ସହିତ ଗୋଟେ ବୈଠକ ବସିଲା, କାଲି ନିଷ୍ପତ୍ତି ହୋଇଛି ଆସନ୍ତା 3 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଅର୍ଥାତ 15 ଦିନ ପର୍ଯ୍ୟନ୍ତ ଆଉ 2 ସମୟ ଠାରୁ ତାପରେ ସକାଳ ପର୍ଯ୍ୟନ୍ତ 6 ପର୍ଯ୍ୟନ୍ତ ବେତନ ବଜାର ବନ୍ଦ ରହିବ, ଏ କଥା ନିଷ୍ପତ୍ତି ନେଇଛି ବ୍ୟବସାୟୀଙ୍କ ଦେଖେ ବରହମପୁର ପରେ କଟକ ନିଷ୍ପତ୍ତି ନେଇଛି, ଏହାକୁ ସ୍ୱାଗତ କରିଛି ଟିଏମ୍ସି ଏବଂ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି, ଯେହେତୁ ସନ୍ଧ୍ୟା ସମୟରେ ଭିଡ଼ ବଢୁଛି ସେଥିପାଇଁ ନିଷ୍ପତ୍ତି ନିଆଯାଇଛି ବେତନ ବଜାର ବନ୍ଦ କରାଯାଇଛି, ବ୍ୟବସାୟ ସଂଘ ମଧ୍ୟ ନିଷ୍ପତ୍ତିକୁ ଯେତେବେଳେ ଟିଏମ୍ସି ଆଗରେ ରଖିଥିଲା ଟିଏମ୍ସି ମଧ୍ୟ ଏହାକୁ ମଞ୍ଜୁରି ଦେଇଥିଲା ଏବଂ ନିଷ୍ପତ୍ତିକୁ ସ୍ୱାଗତ ମଧ୍ୟ କରିଥିଲା। ବଡ଼ କଥା ହେଉଛି କଟକ ସହ ଆଜି ମଧ୍ୟ 570 ପଜିଟିଭ କଟକ ଜିଲ୍ଲାରେ 570 ପଜିଟିଭ ଚିହ୍ନଟ ହୋଇଛନ୍ତି, କାଲି ମଧ୍ୟ 500 ଚିହ୍ନଟ ହୋଇଥିଲେ, ନିଶ୍ଚିତ ଭାବରେ ସଂଖ୍ୟା ଦ୍ରୁତଗତିରେ ବଢୁଛି, ଏହାକୁ ନିଷ୍ପତ୍ତି ଏହାକୁ ଦୃଷ୍ଟିରେ ରଖି ଏସବୁ ନିଷ୍ପତ୍ତି ନିଆଯାଇଛି। ବଡ଼ କଥା ହେଉଛି ଆପଣ ଜାଣିଥିବେ ଗତକାଲି ଦେଖିବା ଟିଏମ୍ସି ଅଞ୍ଚଳ କେବଳ ଥିଲା 540 କେବଳ 286 କଟକ ଟିଏମ୍ସି ଅଞ୍ଚଳ ଥିଲା ଏବଂ ସେଥିରୁ ଦେଖିବା ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟର 100 ଥିଲା ଏବଂ ଲୋକାଲ କଣ୍ଟାକ୍ଟ କେସ୍ 137 ଥିଲେ, ତାପରେ ଆପଣ ଅନୁମାନ କରିପାରୁଥିବେ କ୍ୱାରେଣ୍ଟାଇନ୍ ଅପେକ୍ଷା ଲୋକାଲ କଣ୍ଟାକ୍ଟ କେସ୍ ଅଧିକ ବୃଦ୍ଧି ପାଉଛି, ସେଥିପାଇଁ ଦେଖିବେ ଗୋଷ୍ଠୀ ସଂକ୍ରମଣ କଥା ଯୋଉ ସ୍ୱାସ୍ଥ୍ୟ ବିଷୟ କହୁଥିଲେ ତାହା ମଧ୍ୟ ଏଡ଼ାଇ ଯାଇପାରିବା ନାହିଁ, କାରଣ ଦେଖ ଲୋକାଲ କଣ୍ଟାକ୍ଟ କେସ୍ ଯେତେବେଳେ ବୃଦ୍ଧି ପାଉଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶାସନ ସଂକ୍ରମଣ ଏକ ବଡ ଆଶଙ୍କା, ଯେଭଳି ଭାବରେ କଟକରେ ଲୋକମାନେ ରହିଛନ୍ତି, ବ୍ୟବସାୟୀ ସଂଘ ଭଲ ଏକ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ, କିନ୍ତୁ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ଯେଉଁଠାରେ ଲୋକମାନେ ସାମାଜିକ ଦୂରତା ଭିତରେ ରହିପାରିବେ ନାହିଁ କାରଣ ପୁରା ପାଖକୁ ପାଖ ଘର ଲାଗିକି ରହିଛି, ଏ ଜାଗାରେ ଗୋଷ୍ଠୀ ସଂକ୍ରମଣର ଭୟ ବହୁତ ଅଧିକ ରହୁଛି। ଆପଣ ଜାଣିଥିବେ କଟକ ସହର ହେଉଛି ଜନଗହଳିପୂର୍ଣ୍ଣ ସହର ଏବଂ ସମସ୍ତେ ଗୋଟିଏ ଗଳିରେ ରାସ୍ତା ନଥାଇ ଯିବା ପାଇଁ ଯେତେବେଳେ କଣ୍ଟାକ୍ଟ ଲୋକାଲ କଣ୍ଟାକ୍ଟ କେସ୍ରେ ବୃଦ୍ଧି ପାଉଛି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ ଜିଲ୍ଲା ପ୍ରଶାସନ ପାଇଁ। ଆପଣ ଜାଣିଥିବେ ଦେଖନ୍ତୁ ଯେଉଁ କଥା ମୁଁ କହୁଥିଲି ହୋମ୍ କ୍ୱାରେଣ୍ଟାଇନ୍ ଅପେକ୍ଷା ଲୋକାଲ କଣ୍ଟାକ୍ଟ କେସ୍ ବୃଦ୍ଧି ପାଉଛି ଏବଂ କାଲିର ସଂଖ୍ୟା ଦେଖିବା କାଲି ମଧ୍ୟ 137 ଲୋକାଲ କଣ୍ଟାକ୍ଟ କେସ୍ ବୃଦ୍ଧି ପାଇଥିଲା ଏବଂ 100 ଥିଲା ହୋମ୍ କ୍ୱାରେଣ୍ଟାଇନ୍ରୁ। ନିଶ୍ଚିତ ଭାବରେ ଆଜି ମଧ୍ୟ ଦେଖନ୍ତୁ 570 ରହିଛି, ତା ଆଖି ସମୟରେ ସ୍ପଷ୍ଟ ହୋଇଯିବ କି ସିଏମ୍ସି ଅଞ୍ଚଳରୁ କେତେ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ଏବେ ବି 2269 କେସ୍ ଆକ୍ଟିଭ କେସ୍ ରହିଛି ସିଏମ୍ସି ଅଞ୍ଚଳରେ, ଅଧିକରୁ ଅଧିକ ଦେଖିବା କଟକ ଜିଲ୍ଲା କଥା କହିବା ରୁରାଲ ଅପେକ୍ଷା ଅର୍ବାନରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ସଂଖ୍ୟା ମଧ୍ୟ କଟକର ସିଏମ୍ସି ଅଞ୍ଚଳ ଅଧିକ ରହିଛି, କେଉଁଠି ନା କେଉଁଠି ସିଏମ୍ସି ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଦେଖନ୍ତୁ ଗୋଟିଏ ହେଉଛି ପୂର୍ବ ବର୍ଷ କଥା ଯଦି କହିବା ଗୋଟେ ଷ୍ଟ୍ରାଟେଜି ନେଇଥିଲା ବସ୍ତି ଯେଉଁଗୁଡ଼ିକ ହୋଇଥିଲା କଟକ ବସ୍ତିରେ ଆଉ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ ହେଉଥିଲା, କିନ୍ତୁ ଏଥରକ ସେୟା ଦେଖିବାକୁ ମିଳୁଛି କେଉଁଠି ନା କେଉଁଠି ଯେଉଁ ଗୋଷ୍ଠୀ ସଂକ୍ରମଣ କଥା ଆସୁଛି ତାହା ମଧ୍ୟ ଏଡ଼ାଇ ଯାଇପାରିବା ନାହିଁ ନ ହୁଏ ବୋଲି, କାରଣ ଯେଉଁ ଷ୍ଟ୍ରାଟେଜି ନେଇଥିଲା ପୂର୍ବ ବର୍ଷ ସିଏମ୍ସି ହେଉ ଜିଲ୍ଲା ପ୍ରଶାସନ ଏଥରକ ସେ ଷ୍ଟ୍ରାଟେଜି ଦେଖିବାକୁ ମିଳୁନି, କୌଣସି ବସ୍ତିକୁ ଯାଇ ସର୍ଭିଲାନ୍ସ କରିବା ଦେଖିବାକୁ ମିଳୁନି, ସାନିଟାଇଜ୍ ପ୍ରକ୍ରିୟା ଯେଉଁ କହୁଥିଲେ ବିଶୋଧନ କରିବା ପୂର୍ବ ବର୍ଷ ସବୁ 100 ଗଳି କନ୍ଦିରେ ସାନିଟାଇଜ୍ କରିଥିଲା, ଏଥର ବିଷୟ ଯେଉଁ ଚିତ୍ର ଦେଖିବାକୁ ମିଳୁନି, କେଉଁଠି ନା କେଉଁଠି ସିଏମ୍ସି ତତ୍ପର ପ୍ରକାଶ କରିନି ଏପର୍ଯ୍ୟନ୍ତ, ଯେତେବେଳେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି କଟକ ସହରରେ ଏବଂ ଲୋକାଲ କଣ୍ଟାକ୍ଟ କେସ୍ ବୃଦ୍ଧି ପାଉଛି। ନିଶ୍ଚୟ ମୁଁ ଆସିବି ଆପଣଙ୍କ ପାଖକୁ, ବର୍ତ୍ତମାନ ପୁଣି ଥରେ ସୁଶାନ୍ତଙ୍କ ପାଖକୁ ଫେରିବି, ଭୁବନେଶ୍ୱର ପ୍ରତିନିଧି ସୁଶାନ୍ତ ରହିଥିଲେ। ସୁଶାନ୍ତ, ବିଶେଷ କରି ଲୋକମାନଙ୍କ ଭିତରେ ବର୍ତ୍ତମାନ ଭୟ ଖୁବ୍ ଅଧିକ, ଇଏ ଗୁଜବ କୁହନ୍ତୁ କି ସତ କଥା କୁହନ୍ତୁ, ଲୋକମାନେ ଏକଥାକୁ ଗ୍ରହଣ କରିସାରିଲେଣି ଯେ ଦ୍ୱିତୀୟ ସଂକ୍ରମଣ ବହୁତ ଅଧିକ ଭୟାନକ ଏବଂ ଫାର୍ଷ୍ଟ ଫେଜ୍ରେ ଯେଭଳି ଭାବରେ କରୋନା ସଂକ୍ରମଣ ହୋଇଥିଲା ତାଠୁ ଅଧିକ ଜୀବନ ନେଉଛି ଦ୍ୱିତୀୟ ସଂକ୍ରମଣ ଏବଂ ମେଣ୍ଟାଲି ଦୁର୍ବଳ ହେବା ସହିତ ଲୋକମାନେ ପ୍ୟାନିକ୍ ମଧ୍ୟ ହେଉଛନ୍ତି, ଏ କଥାକୁ କିଭଳି ଦେଖନ୍ତି ଆପଣ? ନିଶ୍ଚିତ ଭାବେ ସ୍ମୃତିଲଗ୍ନ, ଆପଣ ଯେଉଁ କଥା କହୁଥିଲେ ପୂର୍ବ ଯେଉଁ ରହିଥିଲା ପୂର୍ବ ଯେଉଁ କରୋନାର ଟ୍ରେଣ୍ଡ ରହିଥିଲା କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି ଦ୍ୱିତୀୟ ଲହର ସେଟା ଅଧିକ ମାରାତ୍ମକ ବୋଲି ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଏବଂ ଅନେକ ଡାକ୍ତରମାନେ ମଧ୍ୟ ମତ ଦେଉଛନ୍ତି। ଆମେ ମଧ୍ୟ ବାସ୍ତବିକ ଚିତ୍ର ଦେଖୁଛୁ, ପୂର୍ବ ମହାମାରୀ କରୋନାରେ ଯେତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଏଥିରେ ମଧ୍ୟ ଅଧିକା ସଂଖ୍ୟକ ଲୋକ ମୃତ୍ୟୁବରଣ କରୁଛନ୍ତି। ପୂର୍ବ ଯେତେବେଳେ ପ୍ରଥମ ଲହର କରୋନାରେ ଆସିଥିଲା ବିଶେଷ ଭାବେ ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ସେମାନଙ୍କୁ ଆକ୍ରାନ୍ତ କରୁଥିବା ବେଳେ ବର୍ତ୍ତମାନ ଆପଣ ଦେଖୁଥିବେ ଯୁବବର୍ଗର ଲୋକମାନେ ବିଶେଷ ଭାବେ ଏଇ ଯେଉଁ ମହାମାରୀ କରୋନାର ଆକ୍ରାନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାରଙ୍କ କଥା କହିବା କିମ୍ବା କେନ୍ଦ୍ର ସରକାରଙ୍କ କଥା କହିବା ବିଭିନ୍ନ ଗଣମାଧ୍ୟମ ଦ୍ୱାରା ମଧ୍ୟ ବାରମ୍ବାର ସଚେତନ କରାଯାଉଛି ଏବଂ ଲୋକମାନଙ୍କୁ କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାହା କରୋନାର ଗାଇଡ଼ଲାଇନ୍ ରହିଛି ସେଗୁଡ଼ା ସବୁ ପାଳନ କରିବା ପାଇଁ, ମାତ୍ର ଲୋକଙ୍କ ମଧ୍ୟରେ ସଚେତନତାର ଟିକେ ମଧ୍ୟ ଅଭାବ ପରିଲକ୍ଷିତ ହେଉଛି। ଆପଣ ଦେଖିପାରୁଥିବେ ହାଟକୁ ଯେତେବେଳେ ସନ୍ଧ୍ୟା ସମୟକୁ ଯିବେ ହାଟ ମଧ୍ୟରେ ଅନେକ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସେହି ସମୟରେ ଦେଖୁଥିବେ ଯେଉଁ ସାମାଜିକ ଦୂରତା କଥା
କହିବା କିମ୍ବା ମାସ୍କ ପିନ୍ଧିବା ସବୁଗୁଡ଼ିକ ମାନେ ତ୍ରୁଟି ବିଚ୍ୟୁତି ଲୋକ କରୁଥିବାର ମଧ୍ୟ ପରିଲକ୍ଷିତ ହେଉଛି। ତା ସହିତ ଅନେକ ଜନଗହଳି ସ୍ଥାନ ଯେଉଁଟାକି ରାଜଧାନୀ ଭୁବନେଶ୍ୱର ରହିଛି ସେଗୁଡ଼ିକ ସ୍ଥାନମାନଙ୍କରେ ମଧ୍ୟ ଲୋକମାନେ ସମାଗମ ହେଉଛନ୍ତି। କିଛି ଦିନ ତଳେ ଆପଣ ଜାଣିଥିବେ ଯେଉଁ 2 ଦିନ ତଳେ ବିଏମ୍ସି କର୍ତ୍ତୃପକ୍ଷ ଏବଂ ତା ସହିତ କମିଶନରେଟ୍ ପୋଲିସର ଗୋଟେ ମିଳିତ ଟିମ୍ ଚଢ଼ାଉ କରିଥିଲେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂ ସେମାନେ ଯେତେବେଳେ ଚଢ଼ାଉ କରିଥିଲେ ସେ ସମୟରେ ମଧ୍ୟ ଦେଖିବାକୁ ପାଇଥିଲେ ଯେ ଦୋକାନୀ ଏବଂ ଗ୍ରାହକ ଉଭୟ ମଧ୍ୟ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଏବଂ ତା ସହିତ ଅଯଥା ମଧ୍ୟ ବହୁତ ଲୋକ ଯେଉଁମାନେ ନା ଦୋକାନୀ ଅଟନ୍ତି ନା ଗ୍ରାହକ ଅଟନ୍ତି ସେମାନେ ଆସି ସେଠି ଆଡ଼ା ଜମାଉଛନ୍ତି, ଯାହାଫଳରେ ସେ ସ୍ଥାନରେ ଅଧିକ ଲୋକ ସମାଗମ ହେଉଛି, ଯାହାଫଳରେ ସେଠି ସାମାଜିକ ଦୂରତା ରକ୍ଷା କରାଯାଇପାରୁନି। ତେଣୁ ତାହାକୁ ମଧ୍ୟ 48 ଘଣ୍ଟା ପାଇଁ ସିଲ୍ କରାଯାଇଥିଲା। ସେହିଭଳି ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରେ ସାମାଜିକ ଦୂରତାର ଦାୟିତ୍ୱ ବ୍ୟବସାୟୀମାନେ ନିଜେ ନେବା କଥା। ଯେଉଁମାନେ ଦୋକାନ ଖୋଲୁଛନ୍ତି ଯେଭଳି ଯଦି ମାସ୍କ ନାହିଁ ତ ସାମଗ୍ରୀ ନାହିଁ ବା ଯଦି ସାମାଜିକ ଦୂରତା ନାହିଁ ତ ସେଭଳି ଭାବରେ ସେମାନେ ଦୋକାନକୁ ମଧ୍ୟ ପଶିବାକୁ ଦେବା କଥା ନୁହେଁ। ଆପଣ ମାର୍କେଟ ବିଲ୍ଡିଂର କଥା କୁହନ୍ତୁ, କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଯେଉଁଠି 48 ଘଣ୍ଟା ପାଇଁ ସିଲ୍ କରାଗଲା? ଗୋଟେ ପକ୍ଷରେ ଲୋକମାନେ ଭୟ କରୁଛନ୍ତି, ଅପରପକ୍ଷରେ ସେଇ ଲୋକମାନଙ୍କ ଭିତରେ କିଛି ଅମାନିଆ ଅଛନ୍ତି ଯେଉଁମାନେ କିଛି ସାମଗ୍ରୀ କିଣିବା ପାଇଁ ସବୁକିଛି ଭୁଲି ଯାଉଛନ୍ତି, ସାମାଜିକ ଦୂରତା ଭୁଲି ଯାଉଛନ୍ତି, ମାସ୍କକୁ ନାକ ତଳେ ପିନ୍ଧୁଛନ୍ତି ଏବଂ ଦେଖୁଛନ୍ତି ଯେ ଜଣେ ଲୋକ ଏତେ ମାତ୍ରାରେ ଅନ୍ୟ ଜଣକୁ ସଂକ୍ରମିତ କରିପାରେ, ବର୍ତ୍ତମାନ ବିପଦଜନକ ଭାଇରସ୍ ରହିଛି, ତାପରେ ମଧ୍ୟ ଏଭଳି ଏକ ଆଚରଣ କାହିଁକି? ନିଶ୍ଚିତ ଭାବେ ଆପଣ ଯେଉଁ କଥାଟି କହିଲେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି ଯେଉଁଟାକି ମାର୍କେଟ ବିଲ୍ଡିଂ କଥା କହିବା କିମ୍ବା ଅନ୍ୟାନ୍ୟ ହାଟଗୁଡ଼ିକ ଯେଉଁଠି ସିଲ୍ କରାଗଲା ସେଠି ମଧ୍ୟ ଦୋକାନୀଙ୍କ ପାଖରେ ଟିକିଏ ସଚେତନତାର ଅଭାବ ରହିଛି। ସବୁ ଦୋକାନ ସମ୍ମୁଖରେ ଆପଣ ଦେଖୁଥିବେ ପ୍ରାୟ ଅଧିକାଂଶ ଦୋକାନ ସମ୍ମୁଖରେ ନୋ ମାସ୍କ ନୋ ପ୍ରଡକ୍ଟ ମଧ୍ୟ ଲେଖାଯାଉଛି, କିନ୍ତୁ ଆପଣ ଯେତେବେଳେ ଦୋକାନ ଭିତରକୁ ଯାଉଛନ୍ତି ପ୍ରାୟ ଦୋକାନୀ ମଧ୍ୟ ନିଜେ ମାସ୍କ ପିନ୍ଧୁନାହାନ୍ତି ଏବଂ ଯାହାକି ସଠିକ୍ ଭାବରେ ମଧ୍ୟ ସେମାନେ ମାସ୍କ ପିନ୍ଧୁନାହାନ୍ତି। ତା ସହିତ ଦୋକାନୀ ମଧ୍ୟ ଯେଉଁଦିନ ସିଲ୍ କରାଯାଇଥିଲା ଯେତେବେଳେ ବ୍ୟବସାୟୀ ସଂଘର ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ଗୋଟେ କଥା କହିବା କଥା ଯେ ପୂର୍ବରୁ ଆସିକି କିଛି ସଚେତନ କରିନଥିଲେ ଏବଂ ହଠାତ୍ ଆସି ସିଲ୍ କରିଗଲେ, କିନ୍ତୁ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ ଆପଣଙ୍କ ବ୍ୟବସାୟୀମାନେ କାହିଁକି ସେମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବାକୁ ଗ୍ରାହକମାନଙ୍କୁ କହୁନଥିଲେ, ସେ ତାର ପ୍ରତିଉତ୍ତରରେ କହିଥିଲେ ଯେ ଗୋଟିଏ ପରିବାରରୁ 5-6 ଜଣ ଆସୁଛନ୍ତି, ଏଇଥିରୁ ଜଣାପଡ଼ୁଛି ଯେ ବ୍ୟବସାୟୀମାନେ ତ ଯାହା ଯେତିକି ସଚେତନ ନୁହନ୍ତି ଲୋକମାନେ ମଧ୍ୟ ସେତିକି ସଚେତନ ନୁହନ୍ତି। ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖୁଛି ଯେଉଁଟାକି କିଛି ଦିନ ପୂର୍ବରୁ ବିଏମ୍ସି ପକ୍ଷରୁ ଗୋଟେ ନୋଟିସ୍ ଜାରି କରାଯାଇଥିଲା ଯେ ବାହାରେ ଯେଉଁମାନେ ଦୋକାନୀମାନେ ପକାଉଛନ୍ତି ଯେଉଁଗୁଡ଼ା ଫୁଡ଼୍ ଷ୍ଟଲ୍ ପଡ଼ୁଛି ସେଗୁଡ଼ିକରେ କେବଳ ପାର୍ସଲ ଲୋକ ନେଇପାରିବେ ଏବଂ କୌଣସି ଲୋକ ଠିଆ ହୋଇ ଖାଇପାରିବେନି, କିନ୍ତୁ ବିଏମ୍ସି କର୍ତ୍ତୃପକ୍ଷ ଯେତେବେଳେ ରେଡ୍ କରିଥିଲେ ଯେଉଁଟାକି ବାପୁଜୀନଗର ଫୁଡ଼୍ ଲେନ୍ ଯେଉଁଠି ରହିଛି ସେ ସମୟ ସେଠି ମଧ୍ୟ ଦେଖିବାକୁ ମିଳୁଥିଲା ଯେ ଅଧିକାଂଶ ଲୋକ ସେଠି ଠିଆ ହୋଇକି ଖାଉଛନ୍ତି, କିନ୍ତୁ ଆପଣ ଦେଖିବେ ସମସ୍ତ ଦୋକାନ ଆଗରେ ଲେଖା ହେଇଛି ଓନ୍ଲି ପାର୍ସଲ, କିନ୍ତୁ ବହୁତ ସଂଖ୍ୟାରେ ଲୋକ ସେଠି ଠିଆ ହୋଇ ଖାଉଥିବାର ଦେଖିଥିଲେ। ବ୍ୟବସାୟୀମାନେ ବି ଚିଟିଂ କରୁଛନ୍ତି, ଅନେକ ଦୋକାନ ସାମ୍ନାରେ ଓନ୍ଲି ପାର୍ସଲ ଲେଖା ହେଇଛି କିନ୍ତୁ ଲୋକ ଲୁଚି ଲୁଚି ଗହଳି କରି ଖାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ କଥା ଆପଣ କହୁଛନ୍ତି 100% ସତ ରହିଛି ସେଥିରେ ଏବଂ ବର୍ତ୍ତମାନ ପରିସ୍ଥିତିରେ କେବଳ ପ୍ରଶାସନ ଗୋଡ଼େ ଗୋଡ଼େ ଜଗିଲେ ହେବନି, ଲୋକମାନେ ମଧ୍ୟ ନିଜେ ସଚେତନ ହେବା ଦରକାର। ଯେଉଁ ଜାଗାରେ ରହୁଛନ୍ତି, ଘରେ ରହୁଛନ୍ତି, ଗାଁରେ ରହୁଛନ୍ତି, ବସ୍ତିରେ ରହୁଛନ୍ତି ବା ସହରରେ ରହୁଛନ୍ତି ବା ହାଟକୁ ଯାଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ନିଜ ସୁରକ୍ଷା ନିଜ ହାତରେ ଏବଂ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା, ବର୍ତ୍ତମାନର ଅସ୍ୱାଭାବିକ ସମୟକୁ ସଂଘର୍ଷପୂର୍ଣ୍ଣ ସମୟକୁ ଅତିକ୍ରାନ୍ତ କରିବା ପାଇଁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ସମସ୍ତେ ସହଯୋଗିତା ଭିତରେ ଏ ସମୟକୁ ଅତିକ୍ରମ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ। କଟକରୁ ବିଶ୍ୱଜିତ ରହିଥିଲେ, ବାଲେଶ୍ୱରରୁ ପ୍ରକାଶ, ଭୁବନେଶ୍ୱରରୁ ସୁଶାନ୍ତ ଆମ ପ୍ରତିନିଧି ବିଭିନ୍ନ ଜାଗାରେ ରହି ଅଧିକ ଅପଡେଟ୍ ଦେଉଥିଲେ। ସମୟ ହେଉଛି ବିଗ୍ ବ୍ରେକିଂକୁ ଏଠି ରଖିବା, ବିଦାୟ ଦିଅନ୍ତୁ ମୋତେ, ନମସ୍କାର।